ଜୟ ଜଗନ୍ନାଥ। ସାଧାରଣ ଜ୍ଞାନ, ଭାରତର ପ୍ରଥମ ମହିଳା। ପ୍ରଥମ ପ୍ରଶ୍ନ, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ଥିଲେ? ଏହାର ସଠିକ୍ ଉତ୍ତର, ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ? ଶ୍ରୀମତୀ ପ୍ରତିଭା ଦେବୀ ସିଂ ପାଟିଲ। ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ ଥିଲେ? ଶ୍ରୀମତୀ ସରୋଜିନୀ ନାଇଡ଼ୁ। ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ଶ୍ରୀମତୀ ସୁଚେତା କୃପାଳିନୀ। ଭାରତର ପ୍ରଥମ ମହିଳା ରେଳମନ୍ତ୍ରୀ କିଏ ଥିଲେ? ଶ୍ରୀମତୀ ମମତା ବାନାର୍ଜୀ। ଭାରତର ପ୍ରଥମ ମହିଳା IPS କିଏ ଥିଲେ? ଶ୍ରୀମତୀ କିରଣ ବେଦୀ। ଭାରତର ପ୍ରଥମ ମହିଳା IAS କିଏ ଥିଲେ? ଆନ୍ନା ରାଜମ ମଲହୋତ୍ରା। ଆଠ ନମ୍ବର, ଭାରତର ପ୍ରଥମ ମହିଳା କ୍ୟାବିନେଟ୍ ମନ୍ତ୍ରୀ କିଏ ଥିଲେ? ରାଜକୁମାରୀ ଅମ୍ରିତ କୌର। ନଅ ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ମହିଳା ବିଦେଶ ମନ୍ତ୍ରୀ କିଏ ଥିଲେ? ସୁଷମା ସ୍ୱରାଜ। ଶେଷ ପ୍ରଶ୍ନ, ନୋବେଲ ପୁରସ୍କାର ପାଇଥିବା ଭାରତର ପ୍ରଥମ ମହିଳା କିଏ? ମଦର ଟେରେସା।